ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଗବାନ ଗଣେଶଙ୍କ ପୂଜା ବହୁତ ଫଳଦାୟକ ବୋଲି ମାନାଯାଏ। ଅର୍ଥାତ୍ ଶ୍ରୀ ଗଣେଶ ଆପଣଙ୍କ ଉପରେ ଯେତେବେଳେ ପ୍ରସନ୍ନ ହୋଇଥାନ୍ତି, ସେତେବେଳେ ଆପଣଙ୍କୁ ସବୁ କାମରେ ସଫଳତା ନିଶ୍ଚୟ ଭାବରେ ମିଳିଥାଏ। ଫ୍ରେଣ୍ଡସ୍, ଗଣେଶଙ୍କୁ ଦୁବ ଘାସ ବହୁତ ପସନ୍ଦ ଅଟେ। ଯଦି ଆପଣ 10 ଦିନ ପର୍ଯ୍ୟନ୍ତ ଭଗବାନ ଗଣେଶଙ୍କୁ ଏହି ଖାସ୍ ବିଧିରେ ଦୁବ ଘାସ ଚଢ଼ାଇବେ, ସେତେବେଳେ ଭଗବାନ ଗଣେଶ ଆପଣଙ୍କ ଉପରେ ବହୁତ ଖୁସି ହେବେ। କୌଣସି ମଧ୍ୟ ଶୁଭ ଦିନ, ଯେପରିକି ଗଣେଶ ଚତୁର୍ଥୀ କିମ୍ବା ବୁଧବାର ଦିନ ଷ୍ଟାର୍ଟ କରି 10 ଦିନ ପର୍ଯ୍ୟନ୍ତ ଏହି ଉପାୟକୁ ଆପଣଙ୍କୁ କରିବାର ଅଛି। 10 ଦିନ ପର୍ଯ୍ୟନ୍ତ ସବୁବେଳେ ସକାଳେ ସ୍ନାନ କରି ଭଗବାନ ଗଣେଶକୁ ପୂଜା କରନ୍ତୁ। ପୂଜାରେ 21ଟି ଦୁବ ଘାସକୁ ହଳଦୀ ଗଣ୍ଠିରେ ବାନ୍ଧି ଭଗବାନ ଗଣେଶଙ୍କ ସାମ୍ନାରେ ରଖିଦିଅନ୍ତୁ। ପରଦିନ ଠିକ୍ ସେହିପରି 21ଟି ଦୁବ ଘାସକୁ ହଳଦୀ ଗଣ୍ଠିରେ ବାନ୍ଧି ଭଗବାନଙ୍କ ଗଣେଶ ସାମ୍ନାରେ ରଖିଦିଅନ୍ତୁ ଏବଂ ପରେ ଭଗବାନ ଗଣେଶକୁ ଦୀପ ଦ୍ୱାରା ଆରତି କରନ୍ତୁ। ଏହିପରି 10 ଦିନ ପର୍ଯ୍ୟନ୍ତ କରନ୍ତୁ। 11 ଦିନ ସେହି ଦୁବ ବନ୍ଧା ହୋଇଥିବା ହଳଦୀ ଗଣ୍ଠିକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଘରର ଏହିପରି ଜାଗାରେ ରଖନ୍ତୁ, ଯାହା ପ୍ରତ୍ୟେକ ସମୟରେ ପବିତ୍ରତା ଭରି ରହୁଥିବ। ଅର୍ଥାତ୍ ତାକୁ ସ୍ୱାମୀ ସ୍ତ୍ରୀଙ୍କ ବେଡରୁମ୍ ଏବଂ ବାଥରୁମ୍ରୁ ଦୂରରେ ଯେକୌଣସି ପବିତ୍ର ସ୍ଥାନରେ ରଖିଦିଅନ୍ତୁ। ଦେଖୁ ଦେଖୁ ଆପଣଙ୍କୁ ଭଗବାନ ଗଣେଶଙ୍କ ଅଶେଷ କୃପା ଦୃଷ୍ଟି ହେବ ଏବଂ ଆପଣଙ୍କ ସବୁ ସଙ୍କଟ ଦୂର ହୋଇଯିବ। ଅଟକିଥିବା କାମ ସବୁ ପୂରଣ ହେବ। ଆପଣଙ୍କ ସବୁ ମନୋକାମନା ଜଲ୍ଦି ପୂରଣ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଭଗବାନ ଗଣେଶଙ୍କୁ ରିଲେଟେଡ୍ ଏହିପରି ଗୋଟିଏ ଉପାୟ, ଯାହାକୁ ଯଦି ଆପଣ ବୁଧବାର, ଚତୁର୍ଥୀ କିମ୍ବା ଗଣେଶ ପୂଜା ଏହିପରି ଶୁଭ ଦିନରେ ଷ୍ଟାର୍ଟ କରି 10 ଦିନ ପର୍ଯ୍ୟନ୍ତ କରିବେ, ତେବେ 11 ଦିନରେ ଆପଣଙ୍କୁ ଏହାର ଶୁଭ ଫଳ ନିଶ୍ଚୟ ଭାବରେ ମିଳିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।